ମୋର ପ୍ରିୟର ସାଙ୍ଗମାନେ ମୁଁ ପ୍ରଥମ ଥର ମୋ ଦାଦା ସହିତ କେମିତି ଶାରୀରିକ ସମ୍ପର୍କ ରଖିଲି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ନାଁ ହେଉଛି ଏଲିନା, ହେଲେ ସାଙ୍ଗମାନେ ଏବଂ ଘର ଲୋକ ଏଲି ବୋଲି ଡାକନ୍ତି। ବର୍ତ୍ତମାନ ମୋର ବୟସ 28। ମୁଁ ଦେଖିବା ପାଇଁ ଗୋରା, ଉଚ୍ଚତା 5 ଫୁଟ। ମୁଁ ଟିକେ ହେଲ୍ଦି ମାନେ ଟିକେ ମୋଟି ଅଛି। ମୋତେ ଯେତେବେଳେ 16 ବର୍ଷ ହୋଇଥିଲା, ମୋ ଘର ପାଖରେ ଜଣେ ଦାଦା ସମ୍ପର୍କରେ ଆମ ଘରକୁ ସବୁବେଳେ ଯିବା ଆସିବା କରୁଥିଲେ। ତାଙ୍କର ବୟସ ସେତେବେଳେ ପାଖାପାଖି 30 ବର୍ଷ ହୋଇଥିଲା। ବହୁତ ଥର ଦାଦା ମୋ ଗାଲରେ, ମୋ ଛାତିରେ, ମୋ ପେଟରେ ହାତ ମାରନ୍ତି। ହେଲେ ମୁଁ ଭାବୁଥିଲି ଦାଦା ଖୁସିରେ ମଜାରେ ଲାଗୁଛନ୍ତି। ହେଲେ ଦାଦା ଛୁଇଁଲେ ମୋତେ ବହୁତ ଭଲ ଲାଗେ। ଲିଲି ନାଁରେ ଜଣେ ସାଙ୍ଗ ମୋ କଲେଜରେ କି ପାଠ ପଢ଼ୁଥିଲା। ଦିନେ ସେ ମୋତେ ବିପି ଭିଡ଼ିଓ ଦେଖେଇଲା। ମୋ ଭିଡ଼ିଓ ଦେଖିଲା ପରେ ମୋତେ କରିବା ପାଇଁ ମନ ହେଉଥାଏ। ପ୍ରତିଦିନ ରାତିରେ କି ମୋ ବିଆରେ ଆଙ୍ଗୁଳି ପୁରେଇ ପାଣି ବାହାର କରିକି ଶୋଇପଡ଼େ। ମନରେ ସବୁବେଳେ ଇଚ୍ଛା ଥାଏ ଯେ କେହି ମୋତେ ଜଣେ କରନ୍ତା କି, ଏମିତି ବହୁତ ମନ ହୁଏ। ଏମିତି କିଛି ଦିନ ଗଲା। ଦିନେ ମୋ ବାପା ମାଆ କିଛିଟା କାମରେ କି ମୋ ମାମୁଁ ଘରକୁ ଯାଇଥିଲେ। ସେମାନଙ୍କୁ ଫେରିବା ପାଇଁ ପାଖାପାଖି 2 ଦିନ ଲାଗିବ। ଆମ ଘର ପାଖରେ ଥିବା ଦାଦା ରାତିରେ କି ଶୋଇବା ପାଇଁ ଆମ ଘରକୁ ଆସିଲେ। କାହିଁକିନା ବାପା ମାଆ ରହିବେନି ବୋଲି ଦାଦାଙ୍କୁ ବାପା କହିକି ଯାଇଥିଲେ ଯେ ଆମ ଘରେ ଶୋଇବା ପାଇଁ। ଖାଇସାରିବା ପରେ ମୁଁ ମୋ ରୁମ୍ରେ କି ଶୋଇଥିଲି। ଦାଦା ଆଉ ଗୋଟେ ରୁମ୍ରେ କି ଶୋଇଥିଲେ। ହେଲେ ଦାଦା ତାଙ୍କ ପାଖରେ ଶୋଇବା ପାଇଁ କହିଲେ, କାରଣ ମୁଁ ଏକୁଟିଆ ଶୋଇଥିଲି, କାଳେ ମୋତେ ଡର ଲାଗେ ବୋଲି ଦାଦା ଶୋଇବା ପାଇଁ କହିଲେ। ମୁଁ ଏହା ଭାବିକି ଦାଦାଙ୍କ ପାଖରେ ଆସିଲି ଏବଂ ଦାଦା ପାଖରେ ଆସିକି ଶୋଇଲି। ଦାଦା ମୋବାଇଲରେ କି ଭିଡ଼ିଓ ଦେଖୁଥିଲେ। ଦାଦାଙ୍କ ସାଙ୍ଗରେ ମୁଁ ବି ମିଶିକି ଭିଡ଼ିଓ ଦେଖିଲି। ମାନେ ଗୀତ ଭିଡ଼ିଓ ଆମେ ଦେଖୁଥିଲୁ। ଗୀତ ଭିଡ଼ିଓ ଦେଖୁ ଦେଖୁ ହଠାତ୍ କିଛିଟା ଲଙ୍ଗଳା ଭିଡ଼ିଓ ବାହାରି ପଡ଼ିଲା, ମାନେ ବିପି ଭିଡ଼ିଓ ବାହାରି ପଡ଼ିଲା। ମୋତେ ବହୁତ ଲାଜ ଲାଗିଲା। ଲାଜରେ କି ମୁଁ ମୁହଁ ଲୁଚେଇ ଦେଲି। କିଛି ସମୟ ଗଲା ପରେ ଦାଦା ମୋତେ ପଚାରିଲେ କି ତୁ ବିପି କେବେ ଦେଖିଛୁ କି ନାହିଁ, ଏମିତି ପଚାରିଲେ। ମୁଁ ମିଛରେ ଦେଖିନି ବୋଲି କହିଲି। ଦାଦା କହିଲେ ଦେଖ ବହୁତ ଭଲ ଲାଗିବ। ମାନେ ଦାଦା ଯେଉଁ ବିପିଟା ମୋତେ ଦେଖିବା ପାଇଁ କହିଲେ ବହୁତ ଭଲ ଲାଗିବ। ମୋର ଇଚ୍ଛା ଥାଏ ଦେଖିବା ପାଇଁ। ମୁଁ ମୁହଁକୁ ଲୁଚାଇ ଧୀରେ ଧୀରେ ଦେଖୁଥିଲି ମୋବାଇଲରେ କି। ଦାଦା ମୋ ପେଟରେ ପ୍ରଥମେ ହାତ ମାରିଲେ। ମୋ ଦେହଟା ଶୀତେଇ ଉଠିଲା। ହେଲେ ଯେତେବେଳେ ଦାଦା ହାତ ମାରିଲେ ମୋତେ ବହୁତ ଭଲ ଲାଗିଲା। ତାପରେ ମୋ ଦୁଧରେ ମାନେ ହାତ ମାରିଲେ। ତାପରେ ମୋ ଦୁଧକୁ ଚିପିଲେ। ଏମିତି ପାଖାପାଖି 3 ମିନିଟ୍ ପାଖାପାଖି ଦାଦା ଚିପିଲେ। ଆଉ ମୋ ଦୁଧକୁ ବି, ମୁଁ ଡ୍ରେସ୍ ପିନ୍ଧିଥାଏ, ସେ ଡ୍ରେସ୍ ପିନ୍ଧିଥିଲି ସେଟାକୁ ମୋତେ ଖୋଲି ଦେଲେ। ଖୋଲି ଦେଇକି ମୋ ଦୁଧକୁ ଖାଇଲେ। ଦାଦା କହିଲେ ୱାଓ ବଢ଼ିଆ ହେଇଛି, କେତେ ବଡ଼ ବଡ଼ ଦୁଧକୁ ତୁ କରିଦେଲୁଣି। ମୁଁ ଆଉ କିଛି କହିଲିନି। ଦାଦା ଏମିତି ଦେଖିଲେ ମୋ ଦୁଧର ସାଇଜ୍ ପାଖାପାଖି 32, ମାନେ ମୁଁ ହେଲ୍ଦି ଅଛି ନା। ତ ଏମିତି ମୁଁ ବି ଜୋରରେ କି କୁଣ୍ଡେଇ ପକାଇଲି। ଦାଦା ମୋତେ କିସ୍ କରିବା ପାଇଁ ଲାଗିଲେ। ମୁଁ ବି ଦାଦାଙ୍କୁ ଧୀରେ ଧୀରେ ତାଙ୍କ ଦେହରେ ହାତ ମାରିଲି। ମୋତେ ବି ବହୁତ ଭଲ ଲାଗିଲା। ତାପରେ ମୋ ବିଆରେ କି ଦାଦା ହାତ ମାରିଲେ। ସେତେବେଳକୁ ଆପଣମାନେ ବିଶ୍ୱାସ କରିବେନି, ମୋ ବିଆରୁ ପାଣି ବାହାରି ଆସିଥାଏ, ସମ୍ପୂର୍ଣ୍ଣ ଓଦା ହେଇଯାଇଥାଏ। ମୋ ଦାଦା ଆଙ୍ଗୁଳି ମୋ ବିଆରେ ପୁରେଇ, ମୋତେ ବହୁତ ଭଲ ଲାଗିଲା। ତାପରେ ଦାଦା ଅଧିକ ଉତ୍ତେଜିତ ହେଇକି, ମାନେ ଅଧିକ ହିଟ୍ ହେଇକି 2ଟା ଆଙ୍ଗୁଳି ପୁରେଇ ଦେଲେ। ଗୋଟେ ଆଙ୍ଗୁଳି ପୁରେଇ ଦେଲେ ମୋତେ ଭଲ ଲାଗୁଥିଲା, ବଟ୍ 2ଟା ଆଙ୍ଗୁଳି ଯେତେବେଳେ ପୁରେଇ ଦେଲେ ମୋତେ ବହୁତ ଜୋରରେ କାଟିଲା। ତାପରେ ମୁଁ ଜୋରରେ ଚିଲେଇଲି, ମୋତେ କାଟୁଛି କହିଲି। ତାପରେ ଦାଦା ତାଙ୍କ ଜିଭରେ କି ମୋ ବିଆକୁ ଚାଟିଲେ। ଆପଣମାନେ ବିଶ୍ୱାସ କରିବେନି, ବହୁତ ଭଲ ଲାଗିଲା। ଏତେ ଭଲ ଲାଗୁଥାଏ ଦାଦା ଯେତେବେଳେ ଚାଟୁଥିଲେ, ବହୁତ ମଜା ଲାଗୁଥାଏ। ତାପରେ ମୁଁ ସେତେବେଳେ କି ଭାବୁଥାଏ ଯେ ଦାଦା ତାଙ୍କ ବାନଟା କେତେବେଳେ ମୋ ବିଆରେ କି ପୁରେଇବେ। ମୁଁ ଆଉ କଣ୍ଟ୍ରୋଲ୍ କରି ରହିପାରୁନଥାଏ। ଦାଦା ମୋ ବିଆ ଭିତରେ କି ତାଙ୍କର ଜିଭକୁ ପୁରାପୁରି ଚାଟିକି ମୁଁ ପାଗଳ କରିଦେଲେ ପୁରା। ତାପରେ ତାଙ୍କ ବାଣ୍ଡକୁ ମୋତେ ହାତରେ ଧରିବା ପାଇଁ କହିଲେ। ମୋର ବହୁତ ଇଚ୍ଛା ଥିଲା ତାଙ୍କ ବାଣ୍ଡକୁ ଧରିବା ପାଇଁ, ଛୁଇଁବା ପାଇଁ, କିନ୍ତୁ ମୁଁ ଟିକେ ଲାଜେଇ ଗଲି।
ତାପରେ ମୁଁ କ'ଣ କଲି ନା ପ୍ରଥମ ଥର ପାଇଁ ତାଙ୍କ ଭାଣ୍ଡକୁ ଦେଖିଲି। ତା ଭାଣ୍ଡକୁ ଦେଖିଲା ପରେ ମୋତେ ବହୁତ ମାନେ ପାଗଳ ହେଇଗଲି ପୁରା ମୁଁ। ତାପରେ ଦାଦା କହିଲେ ଦେଖ ମୋ ଭାଣ୍ଡ କେମିତି ହେଇଛି। ମୁଁ ଆଉ କଣ୍ଟ୍ରୋଲ୍ ନ କରିପାରିକି କହିଲି ଦାଦା ତମ ଭାଣ୍ଡଟା ବହୁତ ଭଲ ହେଇଛି। ଦାଦା କହିଲେ ମୋ ଭାଣ୍ଡକୁ ଟିକେ ଚାଟୁନୁ, ଟିକେ ହଲଉନୁ। ତାପରେ ଦାଦାଙ୍କର ଯେଉଁ ମୋଟା ଭାଣ୍ଡ, ଲମ୍ବା ଭାଣ୍ଡ, ମୁଁ ପୁରା ଚାଟି ପକେଇଲି ଦାଦାଙ୍କ, ହଲେଇଲି। ମୋତେ ବହୁତ ମଜା ଲାଗିଲା ତାଙ୍କ ଭାଣ୍ଡକୁ ଯେତେବେଳେ ହାତରେ ଧରିଲି, ବହୁତ ବଢ଼ିଆ ଲାଗୁଥାଏ। ତାପରେ ସେତେବେଳେ ବହୁତ ମୁଁ ହିଟ୍ ହେଇଯାଇଥିଲି। ଭାଣ୍ଡକୁ ଧରିଲି, ଭାଣ୍ଡକୁ ହଲେଇଲି, ପାଟିରେ ପୁରେଇକି ଖାଇଲି। ମୋତେ ବହୁତ ମଜା ଲାଗିଲା। ସେତେବେଳକୁ ବହୁତ ହିଟ୍ ହେଇଯାଇଥାଏ। ତାପରେ ଦାଦା ତାଙ୍କର ଯେଉଁ ମୋଟା ଆଉ ଲମ୍ବା ଭାଣ୍ଡକୁ ମୋ ବିଆ ଭିତରେ ପୁରେଇ ଦେଲେ। ପ୍ରଥମେ ଯେଉଁ ପୁରେଇଲେ ନା ମୋତେ ବହୁତ କାଟିଲା, ବହୁତ ଜୋରରେ ପେନ୍ ହେଲା। ମୁଁ କହିଲି ଦାଦା ମୋତେ ବହୁତ ଜୋର କାଟୁଛି, ଆଉ ପୁରାଉନି। ତାପରେ ମୁଁ କହିଲି ପ୍ଲିଜ୍ ମୋତେ ଛାଡ଼ିଦିଅ। ଦାଦା କହିଲେ ଟିକେ ରହ, କିଛି ସମୟ ପରେ ଭଲ ଲାଗିବ। ଦାଦା ଧୀରେ ଧୀରେ ହାଲକେଇକି ମୋ ବିଆ ଭିତରେ କି ତାଙ୍କ ଭାଣ୍ଡକୁ ପୁରେଇଲେ। ଧୀରେ ଧୀରେ କିଛି ସମୟ ପରେ ମୋତେ ଭଲ ଲାଗିଲା। ଦାଦା ଯେତେବେଳେ କୁଟ ମାରିକି ଯେତେବେଳେ କରୁଥାନ୍ତି ମୋ ବିଆ ଭିତରେ, ମୋତେ ବହୁତ ଭଲ ଲାଗୁଥାଏ। ଦାଦାକୁ କହିଲେ ଦାଦା ଏମିତି ପୁରେଇ ଚାଲ, ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ଦାଦା ପାଖାପାଖି 5 ମିନିଟ୍ ମୋ ବିଆରେ କି ପୁରେଇଲେ। ତାପରେ ଦାଦାଙ୍କର ବି ବୟସ ବହୁତ ଏଜ୍ ଅଛି, ତାଙ୍କର ଏକ୍ସପିରିଏନ୍ସ ବି ଅଛି। ତ ସେ ମୋତେ ପୁରା ଶାନ୍ତି କରିଦେଲେ। 15 ମିନିଟ୍ ପାଖାପାଖି ପୁରେଇଲେ। ପ୍ରଥମେ ମୋର ଆଗେ ମାନେ ବୀର୍ଯ୍ୟଟା ମୋର ବାହାରିଗଲା। ତାପରେ ଦାଦା କ'ଣ କଲେ କି ତାଙ୍କ ବୀର୍ଯ୍ୟଟାକୁ ମୋ ବିଆରେ କି ପକାଇଦେଲେ, ବିଆ ଉପରେ କି ପକାଇଦେଲେ। କିଛି ସମୟ ପରେ ମୋର ସମ୍ପୂର୍ଣ୍ଣ ପାଣି ବାହାରିଗଲା। ତାପରେ ଆମେ କଣ୍ଡା କଣ୍ଡି ହେଇକି ଶୋଇଗଲୁ। ସାଙ୍ଗମାନେ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ, ଆଉ ସବସ୍କ୍ରାଇବ୍ କରିବେ ଏମିତି ଆଗକୁ ଶୁଣିବା ପାଇଁ। ଥ୍ୟାଙ୍କ ୟୁ ୱାଚିଂ ଫର୍ ଦିସ୍ ଭିଡ଼ିଓ।